ଜଗନ୍ନାଥ ଦାସଙ୍କ ଭାଗବତର ରାସପଞ୍ଚାଧ୍ୟାୟର ଚତୁସ୍ତ୍ରିଂଶ ଅଧ୍ୟାୟ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଶୁକ ଉବାଚ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେବାଲି କୁଦେ ହୃଷିକେଶ ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେକଣ୍ଠ ତଟେ ଭିଡ଼ି ତୋଷେ ଚୁମ୍ବନ ଦିଅନ୍ତି ହରଷେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୋଇଲେ ହରଷ। ଗନ୍ଧର୍ବ ଯକ୍ଷ ଅପସରି ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି ଶପଥ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଶିରେ। ଗନ୍ଧର୍ବେ ଅପସରି ମିଳେ ନୃତ୍ୟ କରନ୍ତି ରସ ଭୋଳେ। ହରି ବିନୋଦେ ବ୍ରଜ ନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ଅମରେ ସ୍ୱଦ୍ୱାରା ସହିତେ ବିମାନେ ବସି ଶୂନ୍ୟ ପଥେ। ଦେଖନ୍ତି ଗୋବିନ୍ଦର ନୃତ୍ୟ ସମସ୍ତେ ହୋଇ ମୋହଗତ। ଗୋପୀଙ୍କ ଢଳି ବାରଗତି ଅଙ୍ଗ ଭଙ୍ଗିମା ଝଲକନ୍ତି। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଗହଳେ କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ ହରି ଯେସନେ ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପ ନାରୀ ଗୀତେ ମୋହିଲେ ନର ହରି। ବେନି ଯୁବତୀ କନ୍ଧେ କର ଦେଇଣ ଉଭା ଚକ୍ରଧର। ଏବିଧି ସବୁ ନାରୀ କନ୍ଧେ ଭୁଜ ଯୁଗଳ ଦେଇ ଛନ୍ଦେ। ଯେହ୍ନେ କନକ କଣ୍ଠି ବେନି ମଧ୍ୟରେ ଶୋହେ ନୀଳମଣି। ହୋଇଣ ଅନେକ ପୀରତି ମଣ୍ଡଳ ଆକାର ଯୁବତୀ। ପାଦ ଚାଲନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୁଟିଳ ଅପାଙ୍ଗେ। ଉଚ୍ଚମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି। ମୁଖେ ସୋହଇ ଶ୍ରମଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ କଟି ମେଖଳା ଅସମ୍ଭାଳେ। ବିଜୁଳି ଯେହ୍ନେ ନୀଳ ମେଘେ ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ ଗାବନ୍ତି ଗୀତ ମନ ତୋଷେ। ଅତି ସୁସ୍ୱରେ କଲେ ଗାନ ଶବଦେ ପୂରିଲା ଗଗନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳାର ବର। ସେନାଦ ଘେନି ଆର ଗୋପୀ ଆଳାପ କଲାକ ନିରୋପୀ। ଧ୍ରୁବ ତାଳରେ ବିଶ୍ରାମିଲା ଶୁଣି ହସନ୍ତି ନନ୍ଦବଳା। କେଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର। କବରୀ ଫିଟି ଫୁଲମାଳେ ଅବନୀ ପଡ଼ିଲେ ଗହଳେ। ଶ୍ରୀକୃଷ୍ଣ ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପୀ। ଚନ୍ଦନେ ଶ୍ୟାମଳୀଳା ହୋଇ ଉତ୍ପଳ ପ୍ରାୟକ ବାସଇ। ଆଘ୍ରାଣ କରି ନାସାଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନ୍ତେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୋପୀ। କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି। ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ। କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ଶୋହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମୀଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ। ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମନ୍ତି ଆନନ୍ଦେ। କୁବେର ଯେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମା ସୁଖେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ
ଶ୍ରମଭାଗୀ। କେଶବସନ ସ୍ତନବାସ ଖସିଲେ ଭୂଷଣ ଅଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ରଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମା ସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ କରେ ପୋଛନ୍ତି ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣ ନଖକ୍ଷତ ପାଇଁ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକକୁ ଆରେକ। ବ୍ରଜକାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। ବ୍ରହ୍ମଯାମିନୀ ଅବଶେଷ ସମୟ ଜାଣି ହୃଷିକେଶ। ଜଳକ୍ରୀଡ଼ାକୁ ମନ କରି ଗୋପୀଙ୍କି ଘେନି ବନମାଳୀ। ପଶିଲେ କାଳିନ୍ଦୀ ଭିତରେ ଶ୍ରମ ଆରତ ଖଣ୍ଡିବାରେ। କରିଣୀ ଯୁଥେ ଗଜଜେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ। ଗୋବିନ୍ଦ ଦେହେ ଗୋପନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ କୋଟି ଜନ୍ମ ଦୁଃଖ। ବିମାନେ ଥାଇ ଦେବନାରୀ ପୁଷ୍ପ ବରଷି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ରକିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ବ୍ରଜ ଅବଳା ଘେନି ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ସୁଖ ରଙ୍ଗେ। ଯାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ତେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲେ ଶୁକଙ୍କ ବଦନ। ସଭୟେ କହଇ ମଧୁର ଚରଣେ ଦେଇ ବେନିକର। ପରୀକ୍ଷିତ ଉବାଚ ଭୋମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ମନୁଷ୍ୟ ଅଂଶେ ଜାତ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶୀ ବାର ଆସେ ଜାତ ହୋଇଲେ ଯଦୁ ବଂଶେ। ଧର୍ମପାଳନ ନରହରି ସେ କିମ୍ବା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ନୀତି ଅନୀତି ଅଧିଷ୍ଠାତା। ଯାନାମ ମୁକତି ପସରା ସେ କିମ୍ବା କଲେ ପରଦାରା। ମହା ନିଶାରେ ଜଳେ ପଶି କ୍ରୀଡ଼ା କଲେକ ବ୍ରହ୍ମରାଶି। ବେଦ ବିରୋଧୀ କର୍ମ କରି ନିଷେଧ ବନ୍ଧ ପରିହରି। ସଂସାରେ ନୁହେଁ ଏଭଲ କର୍ମକାଣ୍ଡକୁ ଯେହୁ ସଲ। ଈଶ୍ୱର ହୋଇ ହୀନ କର୍ମ କିମ୍ପା ଛାଡ଼ିଲେ ନିଜ ଧର୍ମ। ନିଜ ମହିମା ଆତ୍ମାରତ ସେ କିମ୍ବା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶୁକ ଉବାଚ ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏ ତେଜେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେସନେ ସର୍ବଦହି। ସତ୍ୟ ପୁରୁଷ ଆତ୍ମାରତ ଆବୋରି ଅଛଇ ଜଗତ। ତୁଅ ବା ବେଦ କର୍ମ କହୁ ବେଦ ପାଦରୁ ଜନ୍ମ ଯେହୁ। ତେଣୁ ସେ ନ ମାନନ୍ତି ତାହା ଖଟାନ୍ତି ପରିଚାରେ ଯାହା। ଏହାଙ୍କ ମତ ଯେ ଆଚରି ମନ ବଚନେ ଦେହ ଧରି। ତୁଅ ବା ବୋଲୁ ମୋହି ଲୋକେ ଏକଥା କରି ବେଟି ଥୋକେ। ବଡ଼ର କର୍ମ ଅନୁସରି ସାନ କି ତାହା କରିପାରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣ। ଜଳଧି ମନ୍ଥନର ବିଷ ରୁଦ୍ରହୁଁ ଆନେ ନାହିଁ ଗ୍ରାସ। କୃଷ୍ଣ ଯେ ଧଇଲେ ମନ୍ଦର ଦ୍ୱାଦଶ ଜୁଣ ଗିରିବର। ଆନର ଶକ୍ୟ ନୋହେ କରି ଅଙ୍ଗୁଳି ଅଗ୍ରେ ଗିରି ଧରି। ଏହାଙ୍କ ବଚନ ହିଁ ସତ୍ୟ ଆନ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ସେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଅଶୁଭ ତାର କାହିଁ। ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ। ଯାହାର ପଦ୍ମ ପାଦ ବାରି ଆନନ୍ଦେ ଶିବ ଶିରେ ଧରି।
ତାହାର ଜନ୍ମ ବନ୍ଧ ନାହିଁ, ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି ଜନ୍ତୁ ଜୀବନ ଯେ ଆବୋରି। ଜଗତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି କୋପ ନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ପୂର୍ବହୁଁ ଅଧିକ ସ୍ନେହ ଯୁବତୀ ଜନେ ନାହିଁ କୋହ। ଶୁଣ ରାଜନ କୃଷ୍ଣ ରସ ବ୍ରହ୍ମଜାମିନୀ ହେଲା ଶେଷ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣ ଚରଣେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନ ଏଣେ ଯେ ହୁଅନ୍ତି ସାବଧାନ। ଭକତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି। ସକଳ ଦୂରି ତରୁତରେ ସେ ନ ପଡ଼ଇ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ମାୟା ଘୋର। ମୁଛାର ହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନଘେନିବା ଦୋଷ ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ ଯାହା ବୋଇଲେ ପୀତବାସ। କେତାହା କରିବଟି ଆନ ସବୁରି ପ୍ରଭୁ ଭଗବାନ। ଯହୁଁ ମୁଁ ହରି ସେବା କଲି ଭାବେଣ ତୃପତ ନୋହିଲି। ଆଜ୍ଞା ମାଗିଲି ପାଦେ ପଡ଼ି ଧ୍ୟାନ ଧାରଣା କର୍ମ ଛାଡ଼ି। ମୋ ମନ ହୋଇଲା ପ୍ରସନ୍ନ ଆଜ୍ଞା ଯେ ଦେଲେ ଭଗବାନ। ପୁରାଣ ଦେଶ ଭାଷା ଗୀତ ରଚିବୁ ଶିରୀ ଭାଗବତ। ତୋହର ହୃଦେ ଆମ୍ଭେ ଥାଇ ପଦକୁ ପଦ ଦେବୁ କହି। 18 ସହସ୍ର ଷୋଳକ ଟୀକା ବଖାଣ ଏକୁ ଏକ। ପୂର୍ବେ ପରୀକ୍ଷିତ ଆଗର କହିଲେ ଶୁକ ମୁନିବର। ତାହା ପ୍ରକାଶ ମଞ୍ଚେ କର ଆଜ୍ଞା ସେ ଦେଲେ ଦାମୋଦର। ତେଣୁ ମୁଁ ଏ ଗ୍ରନ୍ଥରେ ପଶି ଗୀତ ପ୍ରବନ୍ଧ ରସେ ରସି। ସୁଜନେ ଶୁଣ ଏକଚିତ୍ତେ ହରିଙ୍କି ଭଜ ଅନୁବ୍ରତେ। ପୁରାଣ ଶିରୀ ଭାଗବତ ବେଦର ମଧ୍ୟ ସାରସ୍ୱତ। ଶୁକ କହିଲେ ଯେଉଁ କଥା ଶୁଣିଲେ ଛାଡ଼େ ଭାବ ବ୍ୟଥା। ଶ୍ରୀକୃଷ୍ଣ ଗୋପ କ୍ରୀଡ଼ା ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ା ବର୍ଣ୍ଣନଂ ନାମ ଚତୁଃତ୍ରିଂଶୋऽଧ୍ୟାୟଃ।